ଜୀବନ ଜୀବିକା, ଯାହାକି ମଣିଷ ସମାଜ ଲାଗି ଅତ୍ୟନ୍ତ ଜରୁରୀ। ଏନେଇ ଧାନ, ପାନ ଓ ମୀନର କୃଷି ପ୍ରୟୋଗଶାଳା ପାଲଟିଛି ବାଲେଶ୍ୱରର ଫକୀର ମୋହନ ୟୁନିଭର୍ସିଟି। ଗବେଷଣା କହେ, 10,000 ବର୍ଷ ତଳେ ବିଶ୍ୱର ପ୍ରଥମ ଧାନ ଚାଷ ହୋଇଥିଲା ଓଡ୍ର ଦେଶରେ। ସେହି ଓଡ୍ର ଦେଶର ଭୂଖଣ୍ଡ ଆଜିର ଓଡ଼ିଶା। ଧାନକୁ ନେଇ କେତେ ସ୍ୱପ୍ନ ଓ ସମ୍ଭାବନା। ସାରା ଓଡ଼ିଶା ଚାଷୀଙ୍କୁ ନେଇ ଗର୍ବ କରେ। କୁହାଯାଏ, ଚାଷୀ ଲକ୍ଷେ ପ୍ରାଣୀ ପୋଷି। ଖାଲି ଧାନ ନୁହେଁ, ପାନ ଓ ମୀନ ବି ପାଲଟିଛି ଆମ ଜୀବନ ଓ ଜୀବିକାର ମାଧ୍ୟମ। ବାଲେଶ୍ୱର ଧାନ, ପାନ, ମୀନର ଭୂମି। ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ପୋଥିଗତ ବିଦ୍ୟାର ଅନୁଶୀଳନ ନୁହେଁ, ବରଂ ଲୋକ କଲ୍ୟାଣକାରୀ ଯୋଜନାର ରୂପାୟନ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ପରିକଳ୍ପନାରେ ନୂଆ ରୂପ ପାଇଛି ଧାନ, ପାନ, ମୀନର ଗବେଷଣା। ବିଶ୍ୱବିଦ୍ୟାଳୟରେ ରହିଛି ସୁନ୍ଦର ସବୁଜ ଧାନ କ୍ଷେତ, ଯେଉଁଠି ଚାଷ ହେଉଛି ଶ୍ରୀମତୀ, ସନ୍ଥଭୀମ, ମଉଡ଼ମଣି, ଲୁଣା ସୁବର୍ଣ୍ଣା, ଲୁଣିଶ୍ରୀ, ପିମ୍ପୁଡ଼ି ବସା, ଲୁଣା ସମ୍ପଦା ପରି 38 ପ୍ରକାର ଧାନ। 306 ପ୍ରକାର ବିହନ ସଂଗ୍ରହ ହେଉଛି ଏଠାରେ। ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରକଣା, ବାଲିପାନ, ବୀରକୁଳି ପାନ, ହଳଦୀ ପାନ, ଦେଶୀ ଆଇମା, ନିଆଳି, ଜୁଗୁଡ଼ି, ଗୁଣ୍ଠୁଣି, ଭଇଁଚିଙ୍ଗୁଡ଼ି ପରି ରହିଛି। ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରକଣା, ବାଲିପାନ, ବୀରକୁଳି ପାନ, ହଳଦୀ ପାନ, ଦେଶୀ ଆଇମା, ନିଆଳି, ଜୁଗୁଡ଼ି, ଗୁଣ୍ଡୁଣି, ଭଇଁଚିଙ୍ଗୁଡ଼ି ଭରି ରହିଛି 16 ପ୍ରଜାତିର ପାନ। ପାନରୁ ପ୍ରସାଧନ ସାମଗ୍ରୀ ଓ ଔଷଧୀୟ ଗୁଣ ସମ୍ପର୍କରେ ଜାରି ରହିଛି ଲୋକାଭିମୁଖୀ ଗବେଷଣା। ମୀନ ଲାଗି ମଧ୍ୟ ସୁଦୀର୍ଘ ବେଳାଭୂମି। କିନ୍ତୁ ଛଅଟି ମାଛ ପୋଖରୀରେ ରୋହି, ଭାକୁର, ଇଲିସି, ମିରିକାଳି ପରି 3000ରୁ ଅଧିକ ପ୍ରଜାତିର ମାଛ ରହିଛି। ବିଶ୍ୱବିଦ୍ୟାଳୟର ଜୀବ ବିଜ୍ଞାନ, ପରିବେଶ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଭାଗର ତତ୍ତ୍ୱାବଧାନରେ ଜାରି ରହିଛି ଗବେଷଣା। ନିଶ୍ଚିତ ଭାବେ ବିଶ୍ୱବିଦ୍ୟାଳୟ ଆଗକୁ ଆହୁରି ସଫଳତାର ସ୍ୱାଦ ଚାଖିବ। ବ୍ୟୁରୋ ରିପୋର୍ଟ, ଜାହ୍ନବୀ ଓଡ଼ିଆ।